ମୁଁ ଏବେ ଆସିକି ପହଞ୍ଚିଯାଇଛି ଗଡ଼ମଧୁପୁର ଷ୍ଟେସନରେ ନନ୍ଦନକାନନ ଯିବା ପାଇଁ। ଦେଖନ୍ତୁ ଲିକୁନା ଆସିଛି ମୋତେ ଛାଡ଼ିବା ପାଇଁ। ଗାଇସ୍, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଆମ ଜାରେକା ଷ୍ଟାଡିୟମ। ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ, ୱେଲକମ୍ ଟୁ ମାଇ ନ୍ୟୁ ବ୍ଲଗ୍। ତ ଗାଇସ୍, ଏବେ ସକାଳ 8ଟା ହେଲାଣି, ଚାଲନ୍ତୁ ଯିବା ଖାଇବା, ଭୋକ ଗଲାଣି। ଏପଟେ ହେଇଛି ଚକୁଳି ପିଠା ହେଇଛି ଆଉ ଚା ଅଛି। ଏ ଫ୍ୟୁ ମୋମେଣ୍ଟସ୍ ଲେଟର୍ ଦେଖନ୍ତୁ, ମୁଁ ଏବେ ଆସିକି ପହଞ୍ଚିଯାଇଛି ଗଡ଼ମଧୁପୁର ଷ୍ଟେସନରେ ନନ୍ଦନକାନନ ଯିବା ପାଇଁ। ଦେଖନ୍ତୁ ଲିକୁନା ଆସିଛି ମୋତେ ଛାଡ଼ିବା ପାଇଁ। ହାଏ ଗାଇସ୍, ମୁଁ ଯିବିନି କାରଣ ମୋର ବହୁତ କାମ ଅଛି, ସିଏ ଯାଇପାରିବନି। ତ ମୁଁ ଯିବି ବାର ନନ୍ଦନକାନନ ଯୁ, ତ ଯାଇକି ସେଠି ଆପଣମାନଙ୍କୁ ଦେଖାଉଛି। ଟ୍ରେନ୍ ଏବେ ଆସିଗଲାଣି, ଜଳେଶ୍ୱରରୁ ନନ୍ଦନକାନନ ଜଙ୍କସନ୍ ଟ୍ରେନ୍ ଆସିଗଲାଣି। ତ ମୁଁ କିଛି ଟାଇମ୍ ପରେ ଯିବି ଟ୍ରେନ୍ ଆସିଗଲେ। ଏବେ ମୁଁ ଯାଉଛି ଜାରେକା, ଟିକେ କାମ ଅଛି। ଦେଖନ୍ତୁ ଏପଟେ ସବୁ ବସୁଛନ୍ତି ଆମର ଓମ୍ ଭାଇ, ଏପଟେ ଏପଟେ ଆମର ଶଙ୍ଖା ଅଧଘଣ୍ଟେ, ଏପଟେ କାହ୍ନା, ଦେଖିବେ ତ ସବୁ ବସୁଛନ୍ତି। ଏପଟେ ଭାସିଲେଣି ଜାକି, ସୋନୁ ଆଉ ମୁଁ। ଗାଇସ୍, ଚାଲନ୍ତୁ ଯିବା ଏକାଥରେ ଦେଖା ହେବା ଜାରେକାରେ। ତ ଗାଇସ୍, ବର୍ତ୍ତମାନ ଆମେ ପହଞ୍ଚି ସାରିଲୁଣୁ ଜାରେକା ପାଖାପାଖି ହେଲୁଣୁ, ଆଉ କିଛି ସମୟ ମଧ୍ୟରେ ଆମେ ପହଞ୍ଚିଯିବୁ। ଦେଖିପାରୁଛନ୍ତି ଏପଟେ କେତେ ସାଇକେଲ ଧୁଆ ହେଇଛି, ଏପଟେ ଛୁଆ ସ୍କୁଲ ସବୁ ଆସିଛନ୍ତି, ଆଦର୍ଶ ସ୍କୁଲ। ଦେଖିପାରୁଥିବେ ଆମେ ଏବେ ଯାଉଛୁ, ଦେଖନ୍ତୁ ପାହାଡ଼ ଏପଟେ ଦେଖିପାରୁଥିବେ କେଡ଼େ ସୁନ୍ଦର ଦେଖାହେଉଛି। ଗାଇସ୍, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଆମ ଜାରେକା ଷ୍ଟାଡିୟମ, ଦେଖିପାରୁଥିବେ କେଡ଼େ ସୁନ୍ଦର ସଜା ହେଇଛି, କ୍ରିକେଟ୍ ଖେଳ ଚାଲିଛି, ବାହାଘର ମଧ୍ୟ ହେବ ଏପଟେ ଦେଖିପାରୁଥିବେ। ଏବେ ଆମେ ପଶିଲୁ ଷ୍ଟାଡିୟମ ଭିତରେ, ଦେଖିପାରୁଥିବେ ଆମର କଳ୍ପତରୁ ଦାସ ମେମୋରିଆଲ, କେଡିଏମ୍ ଖେଳ ବର୍ତ୍ତମାନ ଚାଲିଛି ବି, କେଡିଏମ୍ ଖେଳ ଆପଣ ଦେଖିପାରୁଥିବେ। ଦେଖନ୍ତୁ ଲେଖା ହେଇଛି KDM, KDM ଆଇ ଲଭ୍ ଦେଖିପାରୁଥିବେ। ଏପଟେ ସବୁ ଦେଖନ୍ତୁ, ଏପଟେ ସବୁ ଚାଲିଛି କ୍ରିକେଟ୍ ଖେଳ ସବୁ ଚାଲିଛି, ଦେଖିପାରୁଥିବେ କେଡିଏମ୍ରେ ବର୍ତ୍ତମାନ ମ୍ୟାଚ୍ ଚାଲିଛି। ଦେଖନ୍ତୁ ଏପଟେ ସବୁ ବସିଛନ୍ତି କଳ୍ପତରୁ ଷ୍ଟାଡିୟମ, ଦେଖିପାରୁଥିବେ ସୋନୁ ଠିଆ ହେଇଛି ଆଗରେ, ସୋନୁ। ତ ଗାଇସ୍, ଏବେ ଷ୍ଟାଡିୟମ ଆସିଥିଲୁ ବୁଲିବା ପାଇଁ, ବୁଲାବୁଲି ସରିଲା, ଏବେ ଆମେ ଯାଉଛୁ ଘରକୁ। ଦେଖିପାରୁଥିବେ ଏପଟେ ସବୁ ଗାଡ଼ି, ଏପଟେ ଦେଖନ୍ତୁ କଲେଜ, ଏପଟେ ଧର୍ମଶାଳା ମହାବିଦ୍ୟାଳୟ। ତ ଗାଇସ୍, ଦେଖିପାରୁଛନ୍ତି ଏଇଟା ହେଉଛି ଆମ ଜାରେକା ମାର୍କେଟ। ଦେଖନ୍ତୁ ଜାରେକାର ସବୁବେଳେ ଭିଡ଼ା, ଯାଉଛି ଜାରେକା ମାର୍କେଟ ପଳେଇ ଆଇଲା ପୁରା, ଦେଖିପାରୁଥିବେ ଛକଡ଼ି ସାହୁ ମିଠା ଦୋକାନ ପୁରା ହେଡ଼ିଂ ନ୍ୟୁଜ୍ରେ ଆସିଛି। ଏବେ ଆମେ ଯାଉଛୁ, ଟିକେ କାମ ଅଛି ଆମର ଟିକେ ଏପଟ ସାଇଡ଼୍ରେ, ଯାହା ଖୋଜିବେ ତାହା ପାଇବେ। ଦେଖନ୍ତୁ ଏପଟେ ରଙ୍ଗ କାମ ବି ଚାଲିଛି, ଦେଖିପାରୁଥିବେ ଗାଇସ୍। ଏବେ ଜାରେକାରେ ବସିକି ଘରେ ପହଞ୍ଚିଲେଣି, ଟାଇମ୍ ହେଇଛି ବର୍ତ୍ତମାନ 2ଟା, ଚାଲନ୍ତୁ ଭୋକ ବି କଲାଣି, ଚାଲନ୍ତୁ ଖାଇବା, ଚାଲନ୍ତୁ ମୁଁ ବି ଖାଇଦେବି। ତ ଗାଇସ୍, ଏବେ ହେଲାଣି ଟାଇମ୍ 4ଟା ହେଲାଣି, ମୁଁ ଶୋଇକି ଏବେ ଉଠିଲି, ଚାଲନ୍ତୁ ଯିବା ପଦାକୁ ବୁଲି ଆସିବା। ଗାଇସ୍, ଦେଖନ୍ତୁ ଆମ ଅଷ୍ଟପରୀ କୁଞ୍ଜ ମରା ହେଇସାରିଲାଣି, ତିଆରି ହେଇସାରିଲାଣି, ଏପଟେ ଦେଖିପାରୁଥିବେ ଅଷ୍ଟପରୀ ଆମର କୁଞ୍ଜ ଏଇଟା, ଦେଖିପାରୁଥିବେ ଏପଟେ ଛୋଟ ପିଲା ସବୁ ଖେଳୁଛନ୍ତି କ୍ରିକେଟ୍, ତା ସେପଟେ ପଟେ ଆପଣ ଦେଖିପାରୁଥିବେ ବଡ଼ ପିଲା ଖେଳୁଛନ୍ତି, ଏସବୁ ଖେଳୁଛନ୍ତି କ୍ରିକେଟ୍, ଦେଖିପାରୁଥିବେ ପିଲାମାନେ ସବୁ। ଦେଖନ୍ତୁ କ୍ରିକେଟ୍ ଖେଳ ଚାଲିଥିଲା, ସୋନୁ ବି ଖେଳୁଥିଲା, ଯେହେତୁ ଆମେ ଆସିଲୁ ଆମେ ଗାଡ଼ି ନେଇକି ଦେଖନ୍ତୁ ଆସୁଛୁ ବନ୍ଧକୁ, ସୋନୁ ଆସିଗଲା, ଗୋଡ଼ ଖରାପ ବ୍ୟାଟ୍ ଛାଡ଼ିଦେଇକି ପଳାଇଲି। ଗାଇସ୍, ଏବେ ଆମେ ଯାଉଛୁ ଅଣ୍ଟିଆ, ଦେଖନ୍ତୁ ଆମ ହେଙ୍ଗୁଳା ପଡ଼ିଆରେ ସବୁ ପିଲା ଖେଳୁଛନ୍ତି ଭଲି, ଦେଖିପାରୁଥିବେ ଆମ ଅଷ୍ଟପରୀ ଲାଗି, ଦେଖନ୍ତୁ ଅଷ୍ଟପରୀ ଯେଉଁ ଗେଟ୍ଟା ହେବ ଦେଖନ୍ତୁ ମରା ଚାଲିଛି, 7 ଦିନ ହେଲାଣି ମରା, ଦେଖିପାରୁଥିବେ ମରା ହେଇଛି, ଆଉ ଅଧା ମାରିବେ ଦେଖନ୍ତୁ ସବୁ ପିଲା ଖେଳୁଛନ୍ତି। ଏବେ ଆମେ ପହଞ୍ଚି ସାରିଲୁଣୁ ଅଣ୍ଟିଆ ମାର୍କେଟ, ଅଣ୍ଟିଆରେ ସରସ୍ୱତୀ ପୂଜା ହେଉଛି, ବେଶୀ ଭିଡ଼ିଓ କଲେ ଗୀତରେ କପିରାଇଟ୍ କ୍ଲାମ୍ ପଡ଼ିବ, ସେଥିପାଇଁ ମୁଁ ବନ୍ଦ କରିଦେଉଛି। ଗାଇସ୍, ଏବେ ଆସିକି ଆମେ ବସିଛୁ ଗୋଟେ ପୋଲ ପାଖରେ, ନଳୀ ଫିଷ୍ଟ ଆମର ହେଉଛି ବର୍ତ୍ତମାନ, ନଳୀ ଆଉ କୁରକୁରି। ଗାଇସ୍, ଏବେ ନଳୀ ଖାଇବା ସରିଗଲା, ଏବେ ବିଙ୍ଗୋ ଟେଡ଼େ ମେଡ଼େ କୁରକୁରି, ଦେଖିପାରୁଥିବେ ଏବେ ବିଙ୍ଗୋ ଟେଡ଼େ ମେଡ଼େ ପୁଣି ଖାଇଦେବୁ, ତା'ପରେ ପଳେଇବୁ ଘରକୁ, ସନ୍ଧ୍ୟା ବି ହେଲା ଟୋପିଟା ଟିକେ କାଢ଼ିଦେଉନୁ, ଏଇଟା ହେଉଛି ଅସଲି ରୂପତାର। ତ ସନ୍ଧ୍ୟା ବି ଖାଇଦେଇକି ପଳେଇବା କାଦରେ ଘରକୁ। ତ ଗାଇସ୍, ଏବେ ଆମେ ଆସିକି ଖାଉଛୁ ଘୁଗୁନି, ଦେଖିପାରୁଥିବେ ଘୁଗୁନି ଆଉ ପାମ୍ପଡ଼,
ସଇଲାଣି ଦେଖିପାରୁଥିବେ ସବୁ ଖାଉଛନ୍ତି ମୋର ଖାଇବା ସଇଲାଣି ତ ଗାଇସ୍ ଏବେ ଆମେ ଯିବୁ ଘରକୁ ଚାଲନ୍ତୁ କେତେ ଦେଖାହେବା ଘରେ ତ ଗାଇସ୍ ଏବେ ମୁଁ ଆସି ଘରେ ପହଞ୍ଚିଲିଣି ଦେଖନ୍ତୁ ଆମ ଘରେ ଗୋଟେ ବଢ଼ିଆ ଜିନିଷଟେ ହେଇଛି ମୁଢ଼ି ଆଉ ମୁଢ଼ି ମୁଆଁ ଦେଖନ୍ତୁ ହେଇଛି ଆମ ଘରେ ଆଜି ହେଇଛି ମୁଢ଼ି ମୁଆଁ ବାଦାମ ଆଉ ଗୁଡ଼ ପଡ଼ିକି ଦେଖିପାରୁଥିବେ ମୁଢ଼ି ମୁଆଁ ତ ଗାଇସ୍ ଦେଖିପାରୁଥିବେ ଏପଟେ ହେଇଛି ମୁଢ଼ି ମୁଆଁ ଆଉ ଏପଟ ପଟେ ଦେଖନ୍ତୁ କୋଳି ଆଚାର ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି ପଖାଳ ଭାତ କେତେରେ ଉଠିଯିବ ଏଇ କୋଳି ସହିତ ଗାଇସ୍ ଦେଖିପାରୁଥିବେ ଆମ ଗାଁରେ ହନୁମାନ ପ୍ରତିଷ୍ଠା ହେଉଛି ଦେଖିପାରୁଥିବେ ଆମ ଗାଁରେ ହନୁମାନ ପ୍ରତିଷ୍ଠା ହେଉଛି କୀର୍ତ୍ତନ ମଣ୍ଡଳୀ ଏପଟେ ଭୋଜିର ବି ଆୟୋଜନ ଅଛି ଏଇଠି ଆପଣ ଦେଖିପାରୁଥିବେ ଏପଟେ ଆମର ପ୍ରତିଷ୍ଠା ହେଉଛି ହନୁମାନ ତ ଗାଇସ୍ ଆପଣ ଦେଖିପାରୁଥିବେ ଭୋଜି ଖାଇବାକୁ ସବୁ ପଳେଇ ଯାଇଛନ୍ତି ତାଙ୍କୁ ଡକା ହେଇନି କୁଆଡୁ କୁଆଡୁ ପଳେଇ ଯାଉଛନ୍ତି ଏପଟେ ମଙ୍ଗଲ ଜାକି ମଙ୍ଗଲ ଏପଟେ ଦେଖନ୍ତୁ କୁଆଡୁ କୁଆଡୁ ପଳେଇ ଯାଉଛନ୍ତି ଗୋଟେ ମଳୟ ସିଂ ଏପଟେ ହରିଣ ଏପଟେ ଦେଖନ୍ତୁ ସବୁ ହାଏ ଗାଇସ୍ କେଶୋ ଆପ ପାଞ୍ଚ ଥର ଖାଇକି ଉଠିଲାଣି ହାତ ଶୁଣିଲି ବାହାତ ଶୁଣନ୍ତି ମତରେ ଦେଖୁନ ମୁଁ କାଇଁ କହିବି ତୁ ଶୁଣ ଭୋଜିର ଆୟୋଜନ ଅଛି ନାଇଁ ସେବେ ବସିପାରିଲୁ ସବୁ ଭୋଜି ଖାଇବା ପାଇଁ ଏ ମିଟୁ ସେମିତି ଆଗରେ ଖାଉଛନ୍ତି ବାଟୁଆ ହରିକା ଗାଇସ୍ ଦେଖିପାରୁଥିବେ ଅରୁଆ ଡାଲମା ଖଟା ମଙ୍ଗଲସୂତ୍ର ଖାଉଛନ୍ତି ଦେଖିପାରୁଥିବେ କେମିତି ଖାଉଛନ୍ତି ସବୁ ଗାଇସ୍ ଖାଇସାରିଲା ପରେ ପୁଣି ଦେଖା ହେବା ତ ଗାଇସ୍ ଦେଖନ୍ତୁ ଏପଟେ କାନୁ ଭାଇ ଗୁଡ଼ା ଖାଉଛନ୍ତି କାନୁ ଭାଇ ଚନ୍ଦୁ ଭାଇ ଗାଇସ୍ ଖାଇବା ପିଇବା ସରିଗଲା ଏବେ ଆମେ ଯାଉଛୁ ଘରକୁ ଚାଲ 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 ଗାଇସ୍ ଏବେ ଆସିକି ମୁଁ ଘରେ ପହଞ୍ଚିସାରିଲିଣି ଗାଇସ୍ ଆଜି ପାଇଁ ଭିଡ଼ିଓଟି ଏତିକି ଯଦି ଭିଡ଼ିଓଟି ଭଲ ଲାଗିଛି ତ ଭିଡ଼ିଓକୁ ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ ତ ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ ଆଜି ପାଇଁ ରହିଲୁ ନମସ୍କାର।